ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା। ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏକ ବିଶ୍ୱାସ ରହିଛି କି ଆମର 33 କୋଟି ଦେବତା ମଧ୍ୟରେ 3 ଜଣ ଦେବତା ପ୍ରମୁଖ ଅଟନ୍ତି, ଆଉ ସେହି 3 ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ବ୍ରହ୍ମା ସୃଷ୍ଟିର କର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ବୋଲି କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ଯେ ଶିବ ସଂହାର ଓ ପ୍ରଳୟକର୍ତ୍ତା ହେଲେ ମଧ୍ୟ ମଙ୍ଗଳମୟ ଶିବ, ଶମ୍ଭୁ ଓ ଶଙ୍କର ନାମରେ ବେଶ୍ ପ୍ରସିଦ୍ଧ। ଏହି 3 ଗୋଟି ନାମରେ ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣତାର ଜନ୍ମଭୂମି ଏବଂ ପରମ ଶାନ୍ତି ପ୍ରିୟ। ତାଙ୍କର ଅନ୍ୟ ଏକ ନାମ ହେଉଛି ମହେଶ୍ୱର ବା ମହାଦେବ। ଦେବତା ଭାବରେ ତାଙ୍କର ଏହି ବିରାଟତା ରୂପକୁ ବୁଝାଇଥାଏ। ସେହିପରି ଆଉ ଏକ ନାମ ହେଉଛି ରୁଦ୍ର। ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ଅଛି, ଆସନ୍ତୁ ଆମେ ଜାଣିବା। ଯେତେବେଳେ ପ୍ରଥମ ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁର ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ହେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନ ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ସେଥିପାଇଁ ସେ ଧ୍ୟାନରେ ବସିଲେ। ସେ ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ସୁନ୍ଦର ଶିଶୁପୁତ୍ର ଦେଖିଲେ। ସେହି ଶିଶୁଟି ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ପଚାରିଲେ ତାଙ୍କ କାନ୍ଦର କାରଣ। ପଚାରିବାରୁ ସେ କହିଲେ, ମୁଁ କିଏ, ମୋ ନାଁ କ'ଣ? ତାପରେ ବ୍ରହ୍ମା ତାଙ୍କୁ କହିଲେ ରୁଦ୍ର। ରୁଦ୍ର ନାଁ ଦେଲେ। ତାପରେ ତାଙ୍କ କାନ୍ଦ ବନ୍ଦ ହେଲା ନାହିଁ। ଯେତେ ଥର କାନ୍ଦିଲେ ବ୍ରହ୍ମା ତାଙ୍କୁ ଗୋଟି ଗୋଟି ନାଁ ଦେଲେ। ଉଲ୍ଲେଖ ରହିଛି ଯେ ସେ ରୁଦ୍ର ନାଁ ପାଇବା ପରେ ବି ସେ 7 ଥର କାନ୍ଦିଥିଲେ। ବ୍ରହ୍ମା ତାଙ୍କୁ 7 ଗୋଟି ନାମ ଦେଇଥିଲେ। ଆଉ 7 ଗୋଟି ନାମ ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେବେ ବାରମ୍ବାର କାନ୍ଦିବାରୁ ଭଗବାନ ବିଷ୍ଣୁ 11 ଗୋଟି ନାଁ ଦେଇଥିବାରୁ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହି 11 ଗୋଟି ନାମରେ ଭଗବାନ ଶିବ ବେଶ୍ ପରିଚିତ ଅଟନ୍ତି। ଏହିପରି ଅନେକ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ଚ୍ୟାନେଲ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।